ସକାଳୁ ଉଠିଲା ମାନେ କାମ, ଆଜି କିନ୍ତୁ ଡବଲ୍ କାମ। ଆଜି ସକାଳୁ ଉଠିଲା ପରେ ଆଜି ତ ସଂକ୍ରାନ୍ତିରେ ମଉସା ଆମର ଆସିକି ଏଠି ରୋଷେଇବାସ ଆରମ୍ଭ କରିସାରିଲେଣି। ଆରମ୍ଭ କ'ଣ ସରିସାରିଲାଣି ରୋଷେଇ। ଏଠି ଡାଲମା କରିସାରିଲେଣି, ପୋଟଳ ତରକାରୀ ହେଇସାରିଛି, ଅନ୍ନ ଛଙ୍କା ହେଇକି ରହିଛି, ଆଉ ଭାତ ବସିଛି ଖାଲି। ଆଉ ସେକେଣ୍ଡ କାମଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି ଆସ। ଏଇଟା ଝିଅ ଦେଖା, ଯେହେତୁ ବାହାଘର ସିଜିନ୍ ଆସିଲାଣି, ଆପଣମାନେ ତ ଜାଣିଥିବେ। ଏବେ ତ ଯେହେତୁ ବାହାଘର ସିଜିନ୍ ଆସିଲାଣି, ଆଉ ହେଉଛି ଏବେ ତ ଝିଅ ପୁଅ ଦେଖା ଦେଖି ଚାଲିବେ। ଆମର ଆଜି ଆସିଥିଲେ ଝିଅ ଦେଖା। ଇଏ ହେଉଛନ୍ତି ମୋ ନଣନ୍ଦ ହେବେ, ମାଉସୀଙ୍କର ଝିଅ। ଆମ ଘର ହେଉଛି ମାଉସୀଙ୍କ ଘର ପାଖରେ ଆମ ଘର। ଆମ ଘରେ ଦେଖା ଦେଖି ହେଲା। ଆଉ ଏଠି ବାବା ହେରିକା ବସିଛନ୍ତି, ସବୁ ବଡ଼ ବଡ଼ିଆ ବସିଛନ୍ତି। ଆଜି ଆସିଥିଲେ ଝିଅ ଦେଖାକୁ। ଆଉ ଝିଅକୁ କ'ଣ ପଚାରିଲେ ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ସେୟାର କରିବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତେବେ ହେଉଛି ଲାଇକ୍ କରିବେ। ରହୁଛି ଜୟ ଜଗନ୍ନାଥ।